ଏହିଯେ ଆମର ଜାତୀୟ ପତାକା ଉଡ଼େ ଭର ଭର ପବନ ଶୁଏ ଉଡ଼େ ଭର ଭର ପବନ ଶୁଏ ଜାତିର ଏ ଅତି ଅମୂଲ୍ୟ ସମ୍ପଦ କନା ଛେକା ଖଣ୍ଡେ କେବଳ ଶୁଭ ସକାଳ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଜାତୀୟ ପତାକା କବିତା ବିଷୟରେ ପଢ଼ିବା। ଏହି କବିତାର କବି ହେଉଛନ୍ତି ଗୋଦାବରିଶ ମିଶ୍ର। ପ୍ରଥମେ କବି ପରିଚୟ। ଗୋଦାବରିଶ ମିଶ୍ର 1886 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1956 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସତ୍ୟବାଦୀ ଯୁଗର ଅନ୍ୟତମ ସାରଥି ପଣ୍ଡିତ ଗୋଦାବରିଶ ମିଶ୍ର ଉତ୍କଳ ସାହିତ୍ୟ କାନନର ବିଚକ୍ଷଣ ରୂପକାର ଥିଲେ। ଏହି ପୁଣ୍ୟାତ୍ମାଙ୍କ ଆବିର୍ଭାବ ଘଟିଥିଲା ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ 1886 ମସିହାରେ। ତାଙ୍କ ଯାଦୁକରୀ ଲେଖନୀର କାଉଁରୀ ସ୍ପର୍ଶରେ ଲୋକକଥା କିମ୍ବଦନ୍ତୀ ଗାଥାମାନ କବିତାର ରୂପ ପାଇ ଜନମାନସରେ ଆଦୃତ। ଗାଥା କବି ଭାବରେ ସମ୍ମାନିତ ଗୋଦାବରିଶ ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ତଥା ଔପନ୍ୟାସିକ ଭାବେ ମଧ୍ୟ ସ୍ୱୀକୃତ। ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ଅନବଦ୍ୟ, ଅତୁଳନୀୟ ଓ ଅବିସ୍ମରଣୀୟ। ସତ୍ୟବାଦୀ ବନବିଦ୍ୟାଳୟରେ ସେ ଜଣେ ଯଶସ୍ୱୀ କୃତବିଦ୍ୟ ଶିକ୍ଷକ ଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ସହ ମିଶି ସେ ଉତ୍ତମ ମଣିଷ ସୃଷ୍ଟି କରିବା ପାଇଁ ଚେଷ୍ଟିତ ଥିଲେ। କବିଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାଙ୍କ ଦ୍ୱାରା ରଚିତ କବିତା ସଂକଳନ ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ ଆଦି ପ୍ରଧାନ। ସେ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାମରେ 2 ନାଟକ, 1817, ଅଭାଗିନୀ, ଘଟାନ୍ତର ଆଦି ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଶିଶୁ ସାହିତ୍ୟିକ ହିସାବରେ ପିଲାଙ୍କ ପାଇଁ ପିଲାଙ୍କ କାହାଣୀ, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ୍ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଛନ୍ତି। ତେବେ ଆସନ୍ତୁ ଏବେ କବିତା ଆବୃତ୍ତି କରିବା। ଏହିଯେ ଆମର ଜାତୀୟ ପତାକା ଉଡ଼େ ଭର ଭର ପବନ ଶୁଏ ଉଡ଼େ ଭର ଭର ପବନ ଶୁଏ ଜାତିର ଏ ଅତି ଅମୂଲ୍ୟ ସମ୍ପଦ କନା ଛେକା ଖଣ୍ଡେ କେବଳ ନୁହେଁ କନା ଛେକା ଖଣ୍ଡେ କେବଳ। ଏହି କବିତାରେ ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ ସୌନ୍ଦର୍ଯ୍ୟ ଚେତନା ଭାବ ପ୍ରକାଶ ପାଇଛି। ଜାତୀୟ ପତାକା ଆମର ଅମୂଲ୍ୟ ସମ୍ପଦ। କବି ଗୋଦାବରିଶ ଥିଲେ ଜାତୀୟତାବାଦୀ କବି। ସତ୍ୟବାଦୀର ପ୍ରେରଣାରେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିକୁ ଉଦ୍ବୋଧନ ଦେଲା ଭଳି କବିତା ସେ ରଚନା କରିଥିଲେ। କବିଙ୍କ ବିଚାରରେ ଜାତୀୟ ପତାକା ସାମାନ୍ୟ ନୁହେଁ ବୋଲି ଏହାକୁ ଜାତି ବୁଝିବା ଉଚିତ। ଆମର ଉଡ଼ୁଥିବା ତ୍ରିରଙ୍ଗା ପତାକାକୁ ଦେଖି କବିଙ୍କ ମନରେ ଆନନ୍ଦ ଜାତ ହୋଇଛି। ସେ ଜାତି ପ୍ରେମରେ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି। ଜାତୀୟ ପତାକା ଯାହାକି ପବନରେ ଫରଫର ଉଡ଼ୁଛି, ସେହି ପତାକା ହେଉଛି ଜାତିର ଅମୂଲ୍ୟ ସମ୍ପଦ। ସେ କପଡ଼ା ବା କନାରେ ତିଆରି ହେଲେ ମଧ୍ୟ ତାହାର ମୂଲ୍ୟ ଖଣ୍ଡେ କପଡ଼ା ସହିତ ତୁଳନୀୟ ନୁହେଁ। ଅନ୍ୟ ପଦଗୁଡ଼ିକ ଆବୃତ୍ତି କରିବା। ତେବେ ଆସନ୍ତୁ କବିଙ୍କ ଅନ୍ୟ ପଦ ଗୁଡ଼ିକ ଆବୃତ୍ତି କରିବା। ବାଟ
ଜାତୀୟ ପତାକା ଆମ ପ୍ରିୟ ଧ୍ୱଜା। ଏହି ଜାତୀୟ ପତାକା ତଳେ ସବୁ ଭାରତୀୟ ରୁଣ୍ଡ ହୋଇ ଦେଶ ପାଇଁ ଓ ଜାତି ପାଇଁ ଯଥାର୍ଥ କର୍ତ୍ତବ୍ୟ କରିବାର ଶପଥ ନିଅନ୍ତି। ଏ ଦେଶର ବୀର ଯବାନମାନେ ଜାତୀୟ ସମରରେ ଆଗଭର ହୋଇ ଏହାର ମର୍ଯ୍ୟାଦା ରକ୍ଷା କରି ପ୍ରାଣଘାତକ ଲଢ଼େଇ କରନ୍ତି। ଅନେକ ସମୟରେ ଏହି ପତାକାର ମହତ୍ତ୍ୱ ବଜାୟ ରଖିବା ପାଇଁ ଲଢ଼ାଇରେ ଜୀବନଦାନ କରିବାକୁ ହୁଏ। ଏହି ଜାତୀୟ ପତାକାକୁ ଜାତିର ପ୍ରତୀକ ରୂପେ ଗ୍ରହଣ କରି ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରିବାକୁ ଆଗେଇ ଆସିଛନ୍ତି। ଜାତିର ସ୍ୱାଭିମାନ ରକ୍ଷା ପାଇଁ ଓ ପତାକାର ସମ୍ମାନ ରକ୍ଷା କରିବା ପାଇଁ ବିଦେଶୀମାନଙ୍କ ସହିତ ସଂଗ୍ରାମ କରିଛନ୍ତି। ଶେଷରେ ଆମ ଜାତିର ଜୟ ହୋଇଛି। ବିଦେଶୀ ଶାସକମାନେ ବାଧ୍ୟ ହୋଇ ନିଜ ଦେଶକୁ ଫେରିଯାଇଛନ୍ତି। ଏବେ କବିଙ୍କର ଅନ୍ୟ ପଦଗୁଡ଼ିକ ଆବୃତ୍ତି କରିବା। ସେନାମାନଙ୍କର ବିଜୟର ପ୍ରତୀକ ଜାତୀୟ ପତାକା। ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସେନାମାନେ ବିଭିନ୍ନ ଭାବରେ ଜଗି ରହିଛନ୍ତି। ସେହି ସେନାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେମାନେ ହେଲେ ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀ। ସ୍ଥଳପଥରୁ, ଜଳପଥରୁ ଓ ଆକାଶ ପଥରୁ ଆକ୍ରମଣ କରି ସୈନ୍ୟମାନେ ଶତ୍ରୁ ସୈନ୍ୟଙ୍କୁ ପରାସ୍ତ କରିଥାନ୍ତି। ସେମାନେ ଯୁଦ୍ଧଯାନ ନେଇ ବାହାରିଲା ବେଳେ ଆମ ଜାତିର ପ୍ରତୀକ ଜାତୀୟ ପତାକାକୁ ଆଗରେ ଉଡ଼ାଇ ଉଡ଼ାଇ ଚାଲିଥାନ୍ତି। କବି ଭାବପ୍ରବଣ ହୋଇ କହିଛନ୍ତି ଯେ ସେହି ପତାକା ପଦାତିକ ଯାନରେ, ଜଳଜାହାଜରେ ଓ ବ୍ୟୋମଯାନରେ ଫରଫର ହୋଇ ଉଡ଼ି ପବନ ବାଧାକୁ କାଟି ଆଗକୁ ଆଗକୁ ଚାଲିବ। ତେଣୁ ଜାତୀୟ ପତାକା ଆମ ଜାତିର ଦେବତା। କବିଙ୍କ ମନରେ ପୂର୍ଣ୍ଣ ଭରସା ଓ ଆତ୍ମବିଶ୍ୱାସ ଆସିଛି କେବଳ ଜାତୀୟ ପତାକା ପାଇଁ। ଏହି ଜାତୀୟ ପତାକା ଆମର ସମ୍ମାନ ନିଶ୍ଚୟ ରକ୍ଷା କରିବ। ଏହାରି ପାଇଁ ଆମେ ସଂସାରରେ ସ୍ୱତନ୍ତ୍ର ପରିଚୟ ପାଇବା। ଏହା ନିଶ୍ଚୟ ଆମକୁ ବିଭିନ୍ନ ଦେଶ ପାଖରେ ଉନ୍ନତ କରି ପରିଚିତ କରିବ। ସୁତରାଂ ଏହି ପତାକା ଆମ ପାଇଁ ହେବ ଜାତିର ଦେବତା। ଏହାରି ପାଖରେ ଆମେ ସମସ୍ତେ ପ୍ରଣାମ କରିବା। ଏହି ପତାକା ଉନ୍ନତ ମଥା ତୁଳି ଯେତିକି ଫରଫର ହୋଇ ଉଡ଼ିବ, ଆମ ହୃଦୟ ଗର୍ବ ଓ ଆନନ୍ଦରେ ସେତିକି ନାଚି ଉଠିବ। ତେବେ ପିଲାମାନେ, ଆଜି ପାଇଁ ଏତିକି।